ପ୍ରଥମ ଯେଉଁ ୟୁନିଟ୍ ଅଛି, ପ୍ରଥମ ୟୁନିଟ୍ ନାହିଁ, ପ୍ରଥମ ଯେଉଁ ଚାପ୍ଟର ଅଛି ଅର୍ଥଶାସ୍ତ୍ର, ଆମେ ପଢ଼ିଛେ, ପ୍ରାୟ ପଢ଼ିଛେ। ଆଉ ଗୋଟେ ଦୁଇଟା ଅଛି, ତାକୁ ଲଙ୍ଗ କୋଶ୍ଚିନ୍ ଗୁଡ଼ା ସାରିଦେବି। ପ୍ରଥମ ପ୍ରଶ୍ନ ଅଛି ଏଠାରେ କି ଆଡାମ ସ୍ମିଥଙ୍କ ଦ୍ୱାରା ପ୍ରଦତ୍ତ ସଂଜ୍ଞାକୁ କେଉଁ ସଂଜ୍ଞା ବୋଲି କୁହାଯାଉଛି? ସମ୍ପଦ ସଂଜ୍ଞା। କେଉଁ ସଂଜ୍ଞା ବୋଲି କହୁଛେ? ସମ୍ପଦ ସଂଜ୍ଞା। ତାପରେ କୋଶ୍ଚିନ୍ ଅଛି, କଲ୍ୟାଣକାରୀ ସଂଜ୍ଞାର ପ୍ରବକ୍ତା କିଏ? କିଏ? ଫିଗୁ ନା ମାର୍ଶାଲ ନା ରବିନ୍ସ ନା ଆଡାମ ସ୍ମିଥ? କିଏ ହେବ? ମାର୍ଶାଲ। ତେଣୁ ଏଠାରେ ମାର୍ଶାଲ, ଏହାର ପୁରା ନାମ କ'ଣ? ଆଲଫ୍ରେଡ ମାର୍ଶାଲ। ଏହାର ପୁରା ନାମ କ'ଣ? ଆଲଫ୍ରେଡ ମାର୍ଶାଲ। ତାପରେ ଅର୍ଥଶାସ୍ତ୍ରର ଜନକ କିଏ? ଆଡାମ ସ୍ମିଥ। ଅର୍ଥଶାସ୍ତ୍ରର ଜନକ ହେଉଛି ଆଡାମ ସ୍ମିଥ। ତାପରେ ଦେଖ, ଅର୍ଥଶାସ୍ତ୍ର ଗୋଟେ କେଉଁ ବିଜ୍ଞାନ ବୋଲି ଆମେ କହିବା? ଭେରି ଗୁଡ୍, ସାମାଜିକ ବିଜ୍ଞାନ। ରବିନ୍ସଙ୍କର ସଂଜ୍ଞା କେଉଁ ଉପାଦାନ ଉପରେ ପର୍ଯ୍ୟବସିତ? ରବିନ୍ସଙ୍କର ସଂଜ୍ଞା, ତାଙ୍କର ଯେଉଁ ରବିନ୍ସଙ୍କର ଯେଉଁ ସଂଜ୍ଞା ଅଛି, ସେଇ ସଂଜ୍ଞାଟା କେଉଁ ଉପାଦାନ ଉପରେ ପର୍ଯ୍ୟବସିତ ଅଛି? ସ୍ୱଳ୍ପତା ଓ ମନୋନୟନ। ଆମେ ପୂର୍ବ କ୍ଲାସରେ ଆଲୋଚନା କରିଥିଲୁ ସ୍ୱଳ୍ପତା ଓ ମନୋନୟନ। ହେଲା। ତାପରେ ଦେଖ, ତାପରେ ଦେଇଛି ଅର୍ଥନୀତି ବିଜ୍ଞାନର ପ୍ରକୃତି ଓ ତାତ୍ପର୍ଯ୍ୟ ସମ୍ବନ୍ଧୀୟ ପ୍ରବନ୍ଧ, ଏଟା କିଏ ରଚନା କରିଥିଲେ? ରବିନ୍ସ ରଚନା କରିଥିଲେ। କିଏ ରଚନା କରିଥିଲେ? ରବିନ୍ସ ରଚନା କରିଥିଲେ। ଅର୍ଥନୀତି ବିଜ୍ଞାନର ପ୍ରକୃତି ଓ ତାତ୍ପର୍ଯ୍ୟ ସମ୍ବନ୍ଧୀୟ ପ୍ରବନ୍ଧ, ଏଟା ରବିନ୍ସ ରଚନା କରିଥିଲେ। ତାପରେ ଦେଖ, ଏ ଭିତରୁ ବ୍ୟଷ୍ଟି ଅର୍ଥନୀତିର ପରିସରଭୁକ୍ତ କୋଉଟା? ବ୍ୟଷ୍ଟି ଅର୍ଥନୀତି ମୁଁ କହିଥିଲି, ବ୍ୟଷ୍ଟି କହିଲେ କେତେ? ଏକ। ବ୍ୟଷ୍ଟି କହିଲେ କେତେ? ଏକ। ସେମିତି ସମଷ୍ଟି କହିଲେ କେତେ? ବ୍ୟଷ୍ଟିର ଅପୋଜିଟ୍ ହେଉଛି ସମଷ୍ଟି, ହଁ କି ନାହିଁ? ବ୍ୟଷ୍ଟିର ଅପୋଜିଟ୍ କ'ଣ ହେବ? ସମଷ୍ଟି। ସମଷ୍ଟି କହିଲେ କେତେ ହେବ ରେ? ଅନେକ, ହଁ କି ନାହିଁ? ସମଷ୍ଟି କହିଲେ କ'ଣ? ଅନେକ। ବ୍ୟଷ୍ଟି କହିଲେ ଏକ ଆଉ ସମଷ୍ଟି କହିଲେ ଅନେକ। ବର୍ତ୍ତମାନ କୁହ, ଏଠାରେ ବ୍ୟଷ୍ଟି ଅର୍ଥନୀତିରେ କିଏ ଯାଉଛି? ଉପଭୋକ୍ତାଙ୍କର ଆଚରଣ, ସାମୂହିକ ଚାହିଦା ନା ଜାତୀୟ ଆୟ ନା ସାମୂହିକ ବିନିଯୋଗ? ଉପଭୋକ୍ତାଙ୍କର ଆଚରଣ। କାହିଁକି? ସାମୂହିକ କହିଲେ ଅନେକ ଲୋକକୁ ବୁଝାଉଛି, ଜାତୀୟ ଆୟ କହିଲେ ଦେଶର ସମସ୍ତଙ୍କର ଆୟକୁ ଆମେ ଜାତୀୟ ଆୟ ବୋଲି କହୁଛେ, ସାମୂହିକ ନିୟୋଜନ କହିଲେ ବି ସାମୂହିକ କହିଲେ ଅନେକ ଲୋକଙ୍କୁ ବୁଝାଉଛି। ବୁଝିହେଲା କି ନାହିଁ? ଟିକେ ଥାଅ, ମୁଁ ଫ୍ୟାନ୍ ଲଗେଇଦେବି, କିଛି କଥା ନାହିଁ। ଏମିତି ଟିକେ ଟିକେ ପଢ଼ିବାକୁ ପଡ଼ିବ, ନହେଲେ ହବନି। ଦେଖ, ଅର୍ଥଶାସ୍ତ୍ରକୁ କିଏ ନୈରାଶ୍ୟର ବିଜ୍ଞାନ ବୋଲି କହିଥିଲେ? ରସ୍କିନ୍ କହିଥିଲେ। କିଏ କହିଥିଲେ? ରସ୍କିନ୍ କହିଥିଲେ। ଏଟା କାଲି ପୁରା ଘୋଷିକି ଆସିଥିବ, ବୁଝିହେଲା କି ନାହିଁ? କାଲିକି ମୁଁ ଡିରେକ୍ଟଲି ଡାକିବି, ତୁମେ ଲେଖିବ। ଆଜି ଦେଇଦେଲି ମେଟେରିଆଲ, ତେଣୁ କାଲିକି ଏଟା ପୁରା ଘୋଷିକି ଆସିଥିବ। ଅର୍ଥଶାସ୍ତ୍ରକୁ କିଏ ପ୍ରଥମେ ବ୍ୟଷ୍ଟି ଆଉ ସମଷ୍ଟିରେ ବିଭକ୍ତ କରିଥିଲେ? କିଏ ହବ? ଫ୍ରେସ୍କ ବା ୟାକୁ ଫ୍ରିସ୍କ ବୋଲି ମଧ୍ୟ କୁହାଯାଉଛି। ବୁଝିହେଲା କି ନାହିଁ? ଫ୍ରେସ୍ ବା ଫ୍ରିସ୍କ ବୋଲି ମଧ୍ୟ କୁହାଯାଉଛି। ତାପରେ ଦେଖ, 10 ନମ୍ବର, ନିମ୍ନୋକ୍ତ କେଉଁଠି ସମଷ୍ଟି ଅର୍ଥନୀତି ସହିତ ସମ୍ପୃକ୍ତ? ଆମେ କହିଲି, ମୁଁ ଏବେ ସମଷ୍ଟି କହିଲେ କ'ଣ କହିଲି ରେ? ଅନେକ। ସମଷ୍ଟି କହିଲେ କ'ଣ ଭାଇ? ଅନେକ। ଯୋଉଟା ଅନେକକୁ ବୁଝଉଛି ତାକୁ ଆମେ କହୁଛେ ସମଷ୍ଟି। ବର୍ତ୍ତମାନ କୁହ, ଏ ଭିତରୁ କୋଉଟା ସମଷ୍ଟି ଅର୍ଥନୀତିରେ ଯାଉଛି? ଜାତୀୟ ଆୟ ଯାଉଛି, ହଁ କି ନାହିଁ? ଉପଭୋକ୍ତାଙ୍କର ଆୟ କଲେ ଜଣେ ବ୍ୟକ୍ତିଙ୍କର ଆୟକୁ ବୁଝିବା ଆମେ। ଉପଭୋକ୍ତାଙ୍କର ଚାହିଦାର ତତ୍ତ୍ୱ କଲେ ଜଣେ ବ୍ୟକ୍ତିଙ୍କର ଚାହିଦାର ତତ୍ତ୍ୱକୁ ବୁଝିବା। ଉପଭୋକ୍ତାଙ୍କର ପ୍ରକୃତି ତତ୍ତ୍ୱ କଲେ ଜଣଙ୍କର ପ୍ରକୃତି ତତ୍ତ୍ୱକୁ ବୁଝିବା। କିନ୍ତୁ ଜାତୀୟ ଆୟ କହିଲେ ସମସ୍ତଙ୍କର ଆୟକୁ ଆମେ ବୁଝିଥାଉ, ହଁ କି ନାହିଁ? ତେଣୁ କ'ଣ ହବ ଏଠାରେ? ଜାତୀୟ ଆୟ ହବ। ବୁଝିହେଲା? ତାପରେ ଦେଖ, ଏଠାରେ ଦେଇଛି ଅର୍ଥନୈତିକ ସମସ୍ୟାର ସୃଷ୍ଟିର କାରଣ କ'ଣ? କ'ଣ ପାଇଁ ଅର୍ଥନୈତିକ ସମସ୍ୟା ସୃଷ୍ଟି ହେଉଛି? ସମ୍ବଳର ବିକଳ୍ପ ବ୍ୟବହାର ପାଇଁ, ଯେତେବେଳେ ଆମ ପାଖରେ ଅଭାବ ଅସୀମ ପାଇଁ ନା ସୀମିତ ସମ୍ବଳ ପାଇଁ ନା ଉପରୋକ୍ତ ବିକଳ୍ପ ବ୍ୟବହାର କଲେ? ଆଉ କ'ଣ କହିଲା? ଉପରୋକ୍ତ ମାନବୀୟ ଅଭାବ। ଆମେ ଜାଣିଛେ ମଣିଷର ଅଭାବ କେବେ ବି ସରିବ ନାହିଁ। ତେଣୁ ମାନବୀୟ ଅଭାବ କ'ଣ ହୋଇଥାଏ? ସୃଷ୍ଟି ଅସୀମ ହୋଇଥାଏ। ସମ୍ବଳର ବିକଳ୍ପ ବ୍ୟବହାର, ଆମେ କେତେବେଳେ ବିକଳ୍ପ ବ୍ୟବହାର? ଉପରୋକ୍ତ ସମସ୍ତ ହବ। ତାପରେ ଦେଖ, ଉତ୍ପାଦନର ସମ୍ଭାବ୍ୟ ରେଖା, ଏଠାରେ ରେଖ ଲେଖାଯାଇଛି। ଉତ୍ପାଦନ ସମ୍ଭାବ୍ୟ ରେଖାର ଅନ୍ୟ ନାମ କ'ଣ? ରୂପାନ୍ତରଣ ରେଖା। କାଲି ମୁଁ କହିଥିଲି ଉତ୍ପାଦନ ସମ୍ଭାବ୍ୟ, ଆମର ଯେତେବେଳେ ଉତ୍ପାଦନ କ'ଣ ହୁଏ, ଉତ୍ପାଦନ ଯେତେବେଳେ ବୃଦ୍ଧି ପାଏ, ଭାବିନିଅ ଏଇଟା ଉତ୍ପାଦନ, ଉତ୍ପାଦନ ସହିତ କାହାର ସମ୍ପର୍କ ରହୁଛି? ଦର ସହିତ। କାହାର ସମ୍ପର୍କ? ଦର ସହିତ। ଦର ଯେତେବେଳେ ବୃଦ୍ଧି ପାଉଛି ସେତେବେଳେ ଉତ୍ପାଦନ କ'ଣ ହବ? ବୃଦ୍ଧି ପାଇବ, ହଁ କି ନା? ସ୍ୱାଭାବିକ କଥା। ଦର ବୃଦ୍ଧି ହେଲେ ଉତ୍ପାଦନ କ'ଣ ହବ ରେ? ବୃଦ୍ଧି ପାଇବ। କିନ୍ତୁ ଭାବିନିଅ କି ଆମେ ପ୍ରଥମେ ଗୋଟେ ଉତ୍ପାଦନ ରେଖା ଅଙ୍କନ କରିଥିବା, ବୁଝିହେଲା କି ନାହିଁ? ପରବର୍ତ୍ତୀ ସମୟରେ ଏଇ ଉତ୍ପାଦନ ରେଖା ବଦଳିବ ନା ନାହିଁ? କାରଣ ଦର ଅନୁସାରେ ଯଦି ଉତ୍ପାଦନ ବଦଳିବ, ପରବର୍ତ୍ତୀ ସମୟରେ କିଛି ଦିନ ଗଲା ପରେ ଏଇ ଦର କମିଥିବ କହିଲେ ଉତ୍ପାଦନ ବି କମିଥିବ, କମିଥିବ ନା ନାହିଁ? ତେଣୁ ଏଇ ଯେଉଁ ଉତ୍ପାଦନର ସମ୍ଭାବ୍ୟ ରେଖା କ'ଣ ହୋଇଥାଏ? ଆକୁ ଆମେ କହୁଛୁ ରୂପାନ୍ତରଣ ରେଖା। କାହିଁକି ଏ ରୂପାନ୍ତରିତ ହୋଇଥାଏ, ପରିବର୍ତ୍ତିତ ହେଇଥାଏ। ବୁଝିହେଲା କି ନାହିଁ? ତାପରେ ଦେଖ, ଏଠାରେ ଦିଆଗଲା, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଠି ଅଭିବୃଦ୍ଧି ହେଉଛି ଅର୍ଥନୈତିକ ଉନ୍ନତିର ଆଧାର? ମାନେ କେଉଁ ଜିନିଷର ଅଭିବୃଦ୍ଧି ହେଲେ ଅର୍ଥନୈତିକର ଉନ୍ନତି ହେବ? ଉପଭୋଗ, ଅଭାବ, ସଞ୍ଚୟ ନା ବିନିଯୋଗ? କେଉଁଟା ହବରେ? ସଞ୍ଚୟ। ଆମେ ଯଦି ସଞ୍ଚୟ କରିବା, ଆମେ ଯଦି ଟଙ୍କା ଗୁଡ଼ାକ ସଞ୍ଚିକି ରଖିବା, ତାହେଲେ ହିଁ କ'ଣ ହେବ? ଆମର ଅର୍ଥନୈତିକ ଉନ୍ନତି ହେବ। ବୁଝିହେଲା? ଓକେ, ତାପରେ ଦେଖ, 14 ନମ୍ବର ଦେଲା, କେଉଁ କାରଣରୁ ସମ୍ବଳ ନିର୍ବାଚନ କରିବାକୁ ପଡ଼େ? ନିର୍ବାଚନ ବୋଲେ ବୁଝୁଛ ନା ନାହିଁ? ନିର୍ବାଚନ କଲେ କ'ଣ ରେ? ବାଛିବାକୁ ପଡ଼େ। ନିର୍ବାଚନ କଲେ କ'ଣ? ବାଛିବା। କେଉଁ କାରଣ ପାଇଁ ବାଛିବା ଆମେ? ସମ୍ବଳର ସୁଲଭତା। ସୁଲଭତା କହିଲେ ସହଜରେ ଯେଉଁ ଜିନିଷ ମିଳୁଛି, ତାକୁ ଆମେ କହୁଛେ ସମ୍ବଳର ସୁଲଭତା। ବୁଝିଲା କି ନାହିଁ? ଯଦି ଇଜିଲି ମିଳିଯାଉଛି, ତାକୁ କ'ଣ ବୋଲି କହିବା? ସମ୍ବଳର ସୁଲଭତା କହିବା। ଓକେ, ସମ୍ବଳର ବିନିଯୋଗ। ଆମେ ସମ୍ବଳକୁ ପ୍ରାପ୍ତ କଲା ପରେ ତାକୁ ତ ବିନିଯୋଗ କରିବା ନା, ହଁ କି ନାହିଁ? ସମ୍ବଳର ସ୍ୱଳ୍ପ ନା ଉପରୋକ୍ତ ସମସ୍ତ? ଏଟା ଉପଭୋକ୍ତ ଲେଖାଯାଇଛି, ଉପରୋକ୍ତ ସମସ୍ତ। କୋଉଟା ହବ? ସମ୍ବଳର ସ୍ୱଳ୍ପତା। ଏଠି କ'ଣ କହିଲା? ନିର୍ବାଚନ। ଆମେ ବାଛିବା କ'ଣ ପାଇଁ? ସମ୍ବଳର ସ୍ୱଳ୍ପତା ପାଇଁ। ଯେମିତି ମୁଁ ପୂର୍ବରୁ ବି ଏକ୍ଜାମ୍ପଲ୍ ଦେଇଥିଲି, ମନେକର ମୋତେ ଭୋକ ହେଉଛି, ତାପରେ ମନେକର ମୋର ନୋଟ୍ସ ଗୁଡ଼ାକ କିଣିବାର ଅଛି, ତାପରେ ମନେକର ମୋର ପିକନିକ୍ ଯିବାର ଅଛି। ମୋ ଭିତରେ ଅଭାବ କେତେଟା ଦେଖାଗଲା? ତିନୋଟି ଅଭାବ ଦେଖାଗଲା। କେତୋଟି ଅଭାବ ଦେଖାଗଲା? ତିନୋଟି। ଏବେ ମୋ ଭିତରେ ସମ୍ବଳର ସ୍ୱଳ୍ପତା ଅଛି, ଅଳ୍ପ ଅଛି ସମ୍ବଳ। ସେଥିପାଇଁ ମୋତେ କ'ଣ କରିବାକୁ ପଡ଼ିବ? ଏବେ ଅଭାବକୁ ବାଛିବାକୁ ପଡ଼ିବ। ପ୍ରଥମେ କେଉଁ ଅଭାବକୁ ପୂରଣ କରିବି? ଏକ, ମୋତେ ଭୋକ ଲାଗୁଛି, ହଁ କି ନାହିଁ? ସେକେଣ୍ଡ, କେଉଁ ଅଭାବକୁ ପୂରଣ କରିବି? ଦୁଇ, ନୋଟ୍ସ ଫୋଟ୍ସ କିଣିବି ବା ବୁକ୍ କିଣିବି। ତୃତୀୟରେ କ'ଣ କରିବି? ପିକନିକ୍ ଯିବି ବା ମୁଭି ଦେଖିବି। ଯଦି ମୁଁ ପ୍ରଥମରେ ହିଁ କ'ଣ କରିଥାନ୍ତି, ମୁଭି ଦେଖିଥାନ୍ତି ବା ପିକନିକ୍ ଯାଇଥାନ୍ତି, ହୁଏତ ପରବର୍ତ୍ତୀ ସମୟରେ ଏଇ ଦୁଇଟାଙ୍କ ଭିତରୁ କୌଣସି ଗୋଟିଏ ଅଭାବକୁ ମୁଁ ପୂରଣ କରିପାରି ନଥାନ୍ତି। ବୁଝିହେଲା କି ନାହିଁ? ସେଇଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ନିର୍ବାଚନ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ନିର୍ବାଚନ କରିବାକୁ ପଡ଼ିବ। ବୁଝିହେଲା ଏତିକି? ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଠି ସମ୍ପଦର ବୈଶିଷ୍ଟ୍ୟ ନୁହେଁ? ସମ୍ପଦର ବୈଶିଷ୍ଟ୍ୟ ନୁହେଁ କିଏ କୁହ? ଉପଯୋଗିତା। ଆମେ ପଢ଼ିଛେ, ସମ୍ପଦର କେତୋଟି ବୈଶିଷ୍ଟ୍ୟ ଅଛି? ଚାରୋଟି ବୈଶିଷ୍ଟ୍ୟ ଅଛି। କେତୋଟି ବୈଶିଷ୍ଟ୍ୟ ଅଛି? ଚାରୋଟି। କ'ଣ କ'ଣ କହିଥିଲି ରେ? ଉପଯୋଗିତା, ହଁ କି ନାହିଁ? ତାପରେ, ଭେରି ଗୁଡ୍, ଦୁଷ୍ପ୍ରାପ୍ୟତା, ତାପରେ ବିକ୍ରୟ ଯୋଗ୍ୟତା, ହଁ କି ନାହିଁ? ତାପରେ ବାହ୍ୟ ସ୍ଥିତି। ତାପରେ ହେଉଛି ବାହ୍ୟ ସ୍ଥିତି। ତେଣୁ ଏଇ ଚାରୋଟି ବୈଶିଷ୍ଟ୍ୟ ମଧ୍ୟରୁ ଯଦି ଅଲଗା କିଏ ଥିବ, ତାହେଲେ ସେ କ'ଣ ହେଇଥିବ ରେ? ବୈଶିଷ୍ଟ୍ୟ ହେଇନଥିବ ସେ। ଓକେ, ଏଇ ଚାରୋଟି ବୈଶିଷ୍ଟ୍ୟର ଉପଯୋଗିତା ଅଛି? ଅଛି। ଉପକାରିତା ନାହିଁ। ତା ମାନେ ଇଏ ସ୍ୱଳ୍ପତା ଆଉ ଦୁଷ୍ପ୍ରାପ୍ୟତା ଗୋଟେ। ବୁଝିଲା ନାଇଁ? ସ୍ୱଳ୍ପତା ଆଉ ଦୁଷ୍ପ୍ରାପ୍ୟତା ହେଉଛି ଗୋଟେ। ସେମିତି ବିକ୍ରୟ ଯୋଗ୍ୟତା, ବିକ୍ରୟ ଯୋଗ୍ୟତା ବି ଅଛି। ତା ମାନେ କୋଉଟା ଏଥିରୁ ଉପାଦାନ ନୁହେଁ? ଉପକାରିତା। ଏବେ ଦେଖ, ଏଟା ଅଛି, ରାଷ୍ଟ୍ରର ପୂର୍ଣ୍ଣ ବିନିଯୋଗ ଘଟିବା ପରେ, ସରି, ସମ୍ବଳର ପୂର୍ଣ୍ଣ ବିନିଯୋଗ ଘଟିବା ପରେ ରାଷ୍ଟ୍ରର ସ୍ୱଳ୍ପକାଳୀନ ଅଭିବୃଦ୍ଧି ହାର କ'ଣ ହୁଏ? କ'ଣ ହୋଇଥାଏ? ସ୍ଥିର ରହିଥାଏ। କ'ଣ ରହିଥାଏ? ସ୍ଥିର ରହିଥାଏ। ଏଟା ବହୁତ ବଡ଼ କନସେପ୍ଟ। ଏଟା ଯେତେବେଳେ ମୁଁ ପଢ଼େଇବି ସ୍ୱଳ୍ପକାଳୀନ ଆଉ ଦୀର୍ଘକାଳୀନ, ତମେ ଯେତେବେଳେ ଉତ୍ପାଦନ ପଢ଼ିବ, ସେଇ ସମୟରେ ଜାଣିବ। ସ୍ୱଳ୍ପକାଳୀନ ବା ପରିବ୍ୟୟ ଯଦି ପଢ଼ିବ, ଏଇଧର ଉତ୍ପାଦନ ପଢ଼ ନହେଲେ ପରିବ୍ୟୟ ପଢ଼, ସେଇ ସମୟରେ ଏହାର କନସେପ୍ଟ ତମର କ୍ଲିୟର ହେବ। ସ୍ୱଳ୍ପକାଳୀନ ସମୟରେ ଅଭିବୃଦ୍ଧି ହାର କମୁଛି ନା ବଢ଼ୁଛି, ସ୍ୱଳ୍ପକାଳୀନ ସମୟ କାହାକୁ କୁହାଯାଉଛି, ଦୀର୍ଘକାଳୀନ ସମୟ କାହାକୁ କୁହାଯାଉଛି, ଯେତେବେଳେ ଆମେ ଉତ୍ପାଦନ ପଢ଼ିବା ବା ପରିବ୍ୟୟ ପଢ଼ିବା, ସେତେବେଳେ ଜାଣିବା। ବୁଝିହେଲା? ଓକେ, ନେକ୍ସଟ ଦେଖ, ଏଠି ଦେଇଛି, ନିମ୍ନୋକ୍ତ କେଉଁ ଉକ୍ତିଟି ଉପଯୋଗିତା କ୍ଷେତ୍ରରେ ଯଥାର୍ଥ ନୁହେଁ? ଏଟା ଭୁଲ ଥିଲା ବୋଲି କହିଥିଲି ମୁଁ, ହଁ କି ନାହିଁ? ଏଟା ନୁହେଁ, ଏଟା ଭୁଲ ଥିଲା। ତେଣୁ କ'ଣ ହବ? ଉପଯୋଗିତା ଓ ଉପାଦେୟତା ଭିନ୍ନାର୍ଥବୋଧକ ଶବ୍ଦ ଅଟେ। ଉପଯୋଗିତା ଆଉ ଉପାଦେୟତା ଭିନ୍ନ ନା ନାହିଁ? ଭିନ୍ନ। କାହିଁକି? ଉପଯୋଗିତା ଆମକୁ ଆନନ୍ଦ ପ୍ରଦାନ କରୁଛି, ଅନେକ ସମୟରେ ଆନନ୍ଦ ପ୍ରଦାନ କରୁଛି ନା ନାହିଁ? କିନ୍ତୁ ଉପାଦେୟତା ମାନେ କ'ଣ ରେ? ଉପକାରିତା। ଉପାଦେୟତା ମାନେ କ'ଣ? ଉପକାରିତା। ଏବେ ମୁଁ ମଦ ପିଇବି। କ'ଣ ପିଇବି? ମଦ ପିଇବି। ମଦ ମୋର ଉପଯୋଗିତା ତ ପୂରଣ କରୁଛି, ପିଇବାର ଯେଉଁ ଇଚ୍ଛା ଅଛି। ଯେତେବେଳେ ଆମ ଭିତରେ ଉପଯୋଗିତାର ଅଭାବ ହେଉଛି ନାହିଁ କି, ସେଇ ସମୟରେ ଆମେ କୌଣସି ଦ୍ରବ୍ୟ ପ୍ରାପ୍ତ କରିବା ପାଇଁ ଚାହିଁବା। ମଦ ପିଇବା ଫଳରେ ମୋତେ କ'ଣ ପ୍ରାପ୍ତ ହେଉଛି? ଉପଯୋଗିତା ମିଳୁଛି। କିନ୍ତୁ ଉପାଦେୟତା ହେଉଛି କି? ତା ମାନେ ଏଇ ଦୁଇଟା ଶବ୍ଦ ଭିନ୍ନ ହେଲା କି ନାହିଁ? ଠିକ ଅଛି। ତା ମାନେ ଓକେ, ଉପଯୋଗିତାର ସଠିକ ପରିମାପ ସମ୍ଭବ। ଏଟା ଭୁଲ ଅଛି, ଏଟା ନୁହେଁ, ହବନି, ଏଠାରେ ଭୁଲ ଅଛି, ହେଲା। ତେଣୁ ଉପଯୋଗିତାର ସଠିକ ପରିମାପ ସମ୍ଭବ। ଉପଯୋଗିତାକୁ ଆମେ ସଠିକ ଭାବରେ ମାପି ପାରିବା କି ନାହିଁ? ମାପି ପାରିବା ନାହିଁ। କାହିଁକି? କାରଣ ଉପଯୋଗିତା ମାପିବା ଭଳିଆ ଜିନିଷ ନୁହଁ। ଉପଯୋଗିତା ହେଉଛି ଗୋଟେ ମାନସିକ ଧାରଣା। ଆମକୁ ଚିନ୍ତା କରିବାକୁ ପଡ଼ିବ, ଆମେ କେତେବେଳେ ଅଳ୍ପ ଜିନିଷରେ ପରିତୃପ୍ତି ହେଇଯାଉଛେ, କେତେବେଳେ ଅନେକ ଜିନିଷ ଉପଭୋଗ କଲା ପରେ ହିଁ ପରିତୃପ୍ତି ହେଉଛେ। ତେଣୁ ଉପଯୋଗିତାକୁ ଆମେ କ'ଣ କରିପାରିବା ନାହିଁ? ମାପି ପାରିବା ନାହିଁ। ଓକେ, ଉପଯୋଗିତା ଆନନ୍ଦ ଠାରୁ ଭିନ୍ନ, ସତ କଥା ନା ନାହିଁ? ଏଠା କହିଲ ସାର୍, ଉପଯୋଗିତା ଆନନ୍ଦ ଦେଉଛି। ଉପଯୋଗିତା ଆନନ୍ଦ ଦେଉଛି, ସତ କଥା, କିନ୍ତୁ ଭିନ୍ନ ମଧ୍ୟ। କେମିତି? ଦେଖ, ମୁଁ ଆଉ ଗୋଟେ ଉଦାହରଣ ଦେବି। ଉପଯୋଗିତା ଆନନ୍ଦ ଠାରୁ ଭିନ୍ନ। ମନେକର ତୁମକୁ ଦେହ ଖରାପ ହେଲା, ଆମେ କ'ଣ ନେଉଛେ? ମେଡ଼ିସିନ ଖାଉଛେ। କ'ଣ ଖାଉଛେ? ମେଡ଼ିସିନ ଖାଉଛେ ନା? ମେଡ଼ିସିନ ଯେତେବେଳେ ଖାଉଛେ, ସେଇ ସମୟରେ ଆମ ଭିତରେ ଯେଉଁ ଅଭାବ ଥିଲା, ରୋଗ ଥିଲା, ସେ ଜିନିଷ ଭଲ ହେବା ପାଇଁ ଆମେ କ'ଣ ଖାଉଛେ? ମେଡ଼ିସିନ ଖାଇଲେ। ତ ମେଡ଼ିସିନ ଦ୍ୱାରା ଆମକୁ କ'ଣ ହେଲା? ଆମର ଉପଯୋଗିତା ମିଳିଲା। ମାନେ ଆମର ଯେଉଁ ଅଭାବ ଥିଲା, ଦେହ ସୁସ୍ଥ ହେବା ପାଇଁ ଆମକୁ ଯେଉଁ ମେଡ଼ିସିନର ଆବଶ୍ୟକତା ଥିଲା, ସେ ଅନୁସାରେ ମେଡ଼ିସିନ ଖାଇଲେ ଦେହ ସୁସ୍ଥ ହେଲା। ଠିକ ଅଛି। ବର୍ତ୍ତମାନ କୁହ, ମେଡ଼ିସିନ ତୁମକୁ ଆନନ୍ଦ ଦେଉଛି କି ନାଇଁ? ତା ମାନେ ଉପଯୋଗିତା ଆଉ ଆନନ୍ଦ ଭିନ୍ନ ନା ନାଇଁ? ତା ମାନେ ଇଏ ବି ଠିକ ହେଲା। ଓକେ, ଉପଯୋଗିତା ବ୍ୟକ୍ତିନିଷ୍ଠ ଅଟେ। ଏଇଟା ମୁଁ ପୂର୍ବରୁ କ୍ଲାସରେ କହିଛି। ଉପଯୋଗିତା ସମସ୍ତଙ୍କ ପାଇଁ ସମାନ ନୁହେଁ। ଉପଯୋଗିତା ବିଭିନ୍ନ ବ୍ୟକ୍ତିଙ୍କ ପାଇଁ ଭିନ୍ନ ଭିନ୍ନ ହୋଇଥାଏ। ସରି, ଉପଯୋଗିତା ବ୍ୟକ୍ତିନିଷ୍ଠ ହୋଇଥାଏ। ବୁଝିଲା କି ନାହିଁ? ତେଣୁ କୋଉଟା ଏଥିରୁ ଭୁଲ ଅଛି ରେ? ଖ, ହଁ କି ନାହିଁ? ଉପଯୋଗିତା ସଠିକ ପରିମାପ ସମ୍ଭବ ନୁହେଁ। ଉପଯୋଗିତାକୁ ଆମେ ସଠିକ ଭାବରେ ମାପି ପାରିବା ନାହିଁ। ତାପରେ ଦେଖ, ମୌଳିକ ଅର୍ଥନୈତିକ ସମସ୍ୟାଟି କ'ଣରେ? ମୌଳିକ ଅର୍ଥନୈତିକ ସମସ୍ୟାଟି କ'ଣ? ପୁଞ୍ଜି ବିନିଯୋଗ, ପୁନଃ ନିୟୋଜନ ନା ସଞ୍ଚୟ ନା ମନୋନୟନ? ମନୋନୟନ। ସବୁଠୁ ବଡ଼ ସମସ୍ୟା ହେଉଛି ମନୋନୟନ। କାହିଁକିରେ? ଆମେ ଜାଣିଛେ ଆମ ପାଖରେ ସମ୍ବଳ ସୀମିତ ଅଛି। କ'ଣ ସୀମିତ ଅଛି? ସମ୍ବଳ ସୀମିତ ଅଛି। ସେଇ ସମ୍ବଳ, ସୀମିତ ସମ୍ବଳକୁ ବ୍ୟବହାର କରି ଆମକୁ କ'ଣ କରିବାକୁ ପଡ଼ିବ? ଅଭାବକୁ ଚୟନ କରିବାକୁ ପଡ଼ିବ, ହଁ କି ନାହିଁ? ତମର ଅଭାବ 1 ହେଇପାରେ, 2 ହେଇପାରେ, 3 ହେଇପାରେ, 4 ହେଇପାରେ, ବହୁତ ଗୁଡ଼ାଏ ଅଭାବ ଥାଉଛି। ଏ ଅଭାବକୁ ପୂର୍ଣ୍ଣ କରିବା ପାଇଁ ହେଲେ ଆମକୁ ମନୋନୟନ କରିବାକୁ ପଡ଼ିବ। ତେଣୁ ମୌଳିକ ସମସ୍ୟା ହେଉଛି ମନୋନୟନ, ବାଛିବାକୁ ହେବ। ଆଉ ଯଦି ସଠିକ ଭାବରେ ଯଦି ଆମେ ବାଛିପାରିବା ନାହିଁ, ତାହେଲେ କ'ଣ ହେବ? ଅର୍ଥନୈତିକ ସମସ୍ୟା ଦେଖାଯିବ, ହଁ କି ନାହିଁ? ଓକେ, 20 ଯାକ ଦେଖ, ଫ୍ୟାନ୍ ଲଗେଇଦେବି ଟିକେ। ନିମ୍ନୋକ୍ତ କେଉଁଠି ମୁକ୍ତ ଦ୍ରବ୍ୟ କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ? ମୁକ୍ତ ଦ୍ରବ୍ୟ କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ କୋଉଟା? ମୁକ୍ତ ଦ୍ରବ୍ୟ କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ। ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ କି ମୁକ୍ତ ଦ୍ରବ୍ୟ କୋଉଟା, ଯୋଉଟା ପ୍ରକୃତିରୁ ମୁକ୍ତ। ଏହା ପ୍ରକୃତିର ମୁକ୍ତ ଦାନ। ମୁକ୍ତ ଦ୍ରବ୍ୟ ପ୍ରକୃତିର ଫ୍ରିଲି ମିଳୁଛି, ହଁ କି ନାହିଁ? ତେଣୁ ଏଇଟା କ'ଣ ହେବ? ଏହା ପ୍ରକୃତିର ମୁକ୍ତ ଦାନ, ତା ମାନେ ଏଇଟା ଠିକ ଅଛି। ପର୍ଯ୍ୟାପ୍ତ ଯୋଗାଣ, ଆବଶ୍ୟକତା ଠାରୁ ଅଧିକ ପାଇବା ଆମେ ମୁକ୍ତ ଦ୍ରବ୍ୟ ଗୁଡ଼ାକ, ଯେମିତି ବାୟୁ ହେଲା, ଆବଶ୍ୟକତା ଠାରୁ ଅଧିକ ପାଉଛ ନା ନାହିଁ? ଅମ୍ଳଜାନ ହେଲା, ଆବଶ୍ୟକତା ଠାରୁ ଅଧିକ ପାଉଛ ନା ନାହିଁ? ପାଉଛ ନା ନାହିଁ? ଓକେ, ସେଗୁଡ଼ାକ ଆମେ କ'ଣ ବୋଲି କହିପାରିବା? ମୁକ୍ତ ଦ୍ରବ୍ୟ। ସେମିତି ଜଳ ହେଲା, ନଦୀର ଜଳ ଆମେ କହିପାରିବା, ଏଗୁଡ଼ାକ ମୁକ୍ତ ଦ୍ରବ୍ୟ। ବିନିମୟ ମୂଲ୍ୟଯୁକ୍ତ, ମୁକ୍ତ ଦ୍ରବ୍ୟରେ ବିନିମୟ ମୂଲ୍ୟ ଥାଏ। ମୁକ୍ତ ଦ୍ରବ୍ୟକୁ ଆମେ କିଣିବା ଟଙ୍କା ଦେଇକି, ଏଇଟା ଭୁଲ ହେବ। କାହିଁକିନା ମୁକ୍ତ ଦ୍ରବ୍ୟ କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ ବୋଲି କହିଲା, କାରଣ ମୁକ୍ତ ଦ୍ରବ୍ୟକୁ ଆମେ ବିନିମୟ ମୂଲ୍ୟ ଦେଇକି କିଣି ନଥାଉ, ତାର ବିନିମୟ ମୂଲ୍ୟ ନଥାଏ, ହଁ କି ନାହିଁ? ଦେଖ, ବିନା ଦାମରେ ପ୍ରଦାନ କରାଯାଇଥାଏ, ଠିକ କଥା। ମୁକ୍ତ ଦ୍ରବ୍ୟକୁ ବିନା ଦାମରେ ଆମେ ପାଇବା। ସୂର୍ଯ୍ୟ କିରଣ ମନେକର, ଟଙ୍କା ଦେଇକି ପାଇବା କି? ନାଇଁ ନା, ତା ମାନେ ବିନା ମୂଲ୍ୟରେ ପାଇବା। ଓକେ, ତାପରେ ଦେଖ, ଏଠାରେ ଅର୍ଥଶାସ୍ତ୍ରରେ ଦର କହିଲେ କ'ଣ ବୁଝ? ଅର୍ଥଶାସ୍ତ୍ରରେ ଆମେ ଦର କାହାକୁ କହିବା? ଉପଯୋଗିତାକୁ କହିବା, ବ୍ୟବହାରିକ ମୂଲ୍ୟକୁ କହିବା, ନା ମୁଦ୍ରା ଆକାରରେ ଦ୍ରବ୍ୟର ବିନିମୟ ମୂଲ୍ୟକୁ କହିବା, ନା ଗୋଟିଏ ଦ୍ରବ୍ୟ ବଦଳରେ ମିଳୁଥିବା ଅନ୍ୟ ଦ୍ରବ୍ୟର ପରିମାଣକୁ କହିବା? କ'ଣ ହବ ଏଠାରେ? ମୁଦ୍ରା ଆକାରରେ ଦ୍ରବ୍ୟର ବିନିମୟ ମୂଲ୍ୟ। ଭାବିନ ତମ ପାଖରେ 100 ଟଙ୍କା ଅଛି। କେତେ ଟଙ୍କା ଅଛି? 100 ଟଙ୍କା ଅଛି। ତମେ କ'ଣ କଲ? 2 କେଜି ଟମାଟୋ କିଣିଲ। କେତେ କେଜି? 2 କେଜି ଟମାଟୋ କିଣିଲ। ଆଉ 2 କେଜି ଟମାଟୋର ଦାମ ମନେକର ଭାବିନ 80 ଟଙ୍କା। କେତେ ଟଙ୍କା? 80 ଟଙ୍କା। ଏବେ କ'ଣ କଲ? ମୁଦ୍ରା ଆକାରରେ ଦ୍ରବ୍ୟର ବିନିମୟ ମୂଲ୍ୟ। ଯେତେବେଳେ ତମେ ଆକୁ ମୁଦ୍ରା ଦେବ, ଇଏ ତମକୁ କ'ଣ ଦେବ? ଟମାଟୋ ଦେବ ନା ନାହିଁ? ତା ମାନେ ଏଠାରେ ଆମେ କହିପାରିବା, ମୁଦ୍ରା ଆକାରରେ ଦ୍ରବ୍ୟର ବିନିମୟ ମୂଲ୍ୟକୁ ଆମେ କ'ଣ ବୋଲି କହିଥାଉ? ଦର ବୋଲି କହିଥାଉ। ହେଲା। ହୀରାକୁଦର ଡ୍ୟାମ୍ କେଉଁ ସମ୍ପଦ? କେଉଁ ସମ୍ପଦ ହେବ? ଜାତୀୟ ସମ୍ପଦ, ଆନ୍ତର୍ଜାତୀୟ ସମ୍ପଦ, ବ୍ୟକ୍ତିଗତ ସମ୍ପଦ ନା ଉପରୋକ୍ତ କୌଣସି ନୁହେଁ? ଦେଖ, ଏଇ ଯେଉଁ ସମ୍ପଦ ନାହିଁ କି, ଏଇ ସମ୍ପଦ ଆକ୍ଚୁଆଲି ତମେ ପଢ଼ିବ, ଏଇଟା ମୁଁ ପଢ଼େଇନି। ତିନୋଟି ସମ୍ପଦ, ବୁଝିଲା କି ନାହିଁ? ସମ୍ପଦ କେତେ ପ୍ରକାର? ତିନି ପ୍ରକାର। କ'ଣ କ'ଣ? ଗୋଟେ ହେଉଛି ଜାତୀୟ ସମ୍ପଦ, ଆଉ ଗୋଟେ ହେଉଛି ଆନ୍ତର୍ଜାତୀୟ ସମ୍ପଦ, ଆଉ ଗୋଟେ ହେଉଛି ବ୍ୟକ୍ତିଗତ ସମ୍ପଦ। ମୁଁ ଏହା ବିଷୟରେ ଟିକେ ଟିକେ କହିବାକୁ ଚାହିଁବି। ବ୍ୟକ୍ତିଗତ ସମ୍ପଦ କ'ଣ? ଯେଉଁ ସମ୍ପଦ ଜଣେ ବ୍ୟକ୍ତିଙ୍କର ଅଧୀନରେ ଥାଏ, ବୁଝିହେଉଛ ନା ନାହିଁ? ଆଉ ସେହି ସମ୍ପଦକୁ ଅନ୍ୟ କୌଣସି ବ୍ୟକ୍ତି ଯଦି ବ୍ୟବହାର କରିପାରୁନାହାନ୍ତି, ତାକୁ ଆମେ କହିବା ବ୍ୟକ୍ତିଗତ ସମ୍ପଦ। ବୁଝିହେଲା ମୁଁ କ'ଣ କହିଲି? ଯେଉଁ ସମ୍ପଦ ଜଣେ ବ୍ୟକ୍ତିଙ୍କର ଅଧୀନରେ ଥିବ ଆଉ ସେଇ ସମ୍ପଦକୁ କୌଣସି ବି ବ୍ୟକ୍ତି ଯଦି କ'ଣ କରିପାରୁନଥିବେ, ବ୍ୟବହାର କରିପାରୁନଥିବେ, ତାକୁ ଆମେ କହିବା ବ୍ୟକ୍ତିଗତ ସମ୍ପଦ। ଯେମିତି ମୋର ଗୋଟେ ବୁକ୍ ହେଇପାରେ, ସେଟା ମୋର ବ୍ୟକ୍ତିଗତ ସମ୍ପଦ ହେବ ନା ନାହିଁ? ଏଇଟା ମୋର ଫୋନ୍ଟା ହେଇପାରେ। ଏଇଟା ତ ଫୋନ୍ ନାହିଁ, ବଟ୍ ଏଇଟା ଭାବିନିଅ ଏଇଟା ଫୋନ୍ ଯେଉଁ ମୋର ଅଛି, ଏଇ ଫୋନ୍ଟା ମୋର କ'ଣ ସମ୍ପଦ ହେବ? ବ୍ୟକ୍ତିଗତ ସମ୍ପଦ ହେବ। ତେଣୁ ଯେଉଁ ବ୍ୟକ୍ତିଗତ ସମ୍ପଦ ଅଛି, ସେଟା ଜଣେ ବ୍ୟକ୍ତିଙ୍କର ଅଧୀନରେ ରହିପାରେ। ମୋ ଫୋନ୍କୁ କେହି ୟୁଜ୍ କରିପାରିବେ କି? ନାଇଁ। କାହିଁକି କରିପାରିବେ ନାହିଁ? ମୁଁ ପାସୱାର୍ଡ଼ ପକାଇ ଦେଇଛି ଆଉ ସେଟା ମୋର ପର୍ସନାଲ ଜିନିଷ ସେଠାରେ ଅଛି। ମୋର ପର୍ସନାଲ ଜିନିଷ ଗୁଡ଼ାକ ଅଛି, ବହୁତ ଜିନିଷ ପର୍ସନାଲ ଜିନିଷ ଅଛି। ତ ବ୍ୟକ୍ତିଗତ ଭାବରେ ଯଦି ମୁଁ ସେଇ ସମ୍ପଦକୁ ବ୍ୟବହାର କରୁଛି, ତାକୁ କୁହାଯାଉଛି ବ୍ୟକ୍ତିଗତ ସମ୍ପଦ। ତମେ ସେଇ ସମ୍ପଦକୁ ବ୍ୟବହାର କରିପାରିବ ନାହିଁ। ହଁ, ନୋ ଡାଉଟ୍, ଯଦି ବ୍ୟବହାର କର ୱିଥ୍ my permission, permission ନେଇକି ତମେ କ'ଣ କରିପାର? ବ୍ୟବହାର କରିପାର। ଏତିକି ବୁଝିଲା? ଆଉ ଗୋଟେ ହେଉଛି ଜାତୀୟ ସମ୍ପଦ କ'ଣ? ଜାତୀୟ ସମ୍ପଦ ହେଉଛି ଯେଉଁ ସମ୍ପଦକୁ ଦେଶର ସମସ୍ତ ଲୋକ ବ୍ୟବହାର କରିପାରୁଥିବେ, କାହାକୁ ମନା କରାଯାଇପାରିବ ନା ସେ ସମ୍ପଦକୁ ବ୍ୟବହାର କରିବା ପାଇଁ। ଫର୍ ଏକ୍ଜାମ୍ପଲ୍, ତମେ ହସ୍ପିଟାଲ ଗଲ, କ'ଣ ହସ୍ପିଟାଲ ଗଲ, ହସ୍ପିଟାଲଟା କେଉଁ ସମ୍ପଦ ହେବ? ଜାତୀୟ ସମ୍ପଦ ହେବ, କାରଣ ସମସ୍ତେ ବ୍ୟକ୍ତି ବ୍ୟବହାର କରିପାରିବେ। ସେମିତି ତମେ ମନେକର ଗଲ, ରୋଡ଼ ୟୁଜ୍ କଲ, ତମେ ରାସ୍ତା ୟୁଜ୍ କଲ, ଜାତୀୟ ସମ୍ପଦ ହେବ ସେଇଟା, ହଁ କି ନାହିଁ? ନଦୀର ଜଳ କେଉଁ ସମ୍ପଦ ହେବ? ଜାତୀୟ ସମ୍ପଦ ହେବ, କାହିଁକିନା ସେଇଟା ସମସ୍ତେ ୟୁଜ୍ କରିବେ। ବୁଝିହେଉଛି ନା ନାହିଁ? ମୁଁ ପଢ଼େଇନି ପାଠ, କିନ୍ତୁ ଏ 2-3 ମାର୍କ ଗୁଡ଼ାକରେ ଏତେ ଆଲୋଚନା କରିଦେବି କି ତମେ ଭାବିପାରିବନି କି ଏ ଜିନିଷ ଆମେ ପଢ଼ିନୁ ବୋଲିକିନା। ବୁଝିଲା କି ନାହିଁ? ଓକେ, ରୋଡ଼ ହେଲା, ହସ୍ପିଟାଲ ହେଲା, ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ାକ ଯେଉଁ ଲାଗିଛି ମାର୍କେଟ ମାନଙ୍କରେ, ସେଟା କେଉଁ ସମ୍ପଦ ହେବ? ଜାତୀୟ ସମ୍ପଦ। ମନ୍ଦିର ହେଲା, କେଉଁ ସମ୍ପଦ ହେବ? ସ୍କୁଲ କଲେଜ ହେଲା, କେଉଁ ସମ୍ପଦ ହେବ? ପ୍ଲେ ଗ୍ରାଉଣ୍ଡ ହେଲା, କେଉଁ ସମ୍ପଦ ହେବ? ଜାତୀୟ ସମ୍ପଦ। ଅର୍ଥାତ୍ ଜାତୀୟ ସମ୍ପଦ କଲେ ଆମ ଭିତରେ ଏତିକି ଗୋଟେ କନସେପ୍ଟ, ମାନେ ଏତିକି ଧାରଣା ଆସିବାର ଅଛି କି ଯଦି ଦେଶର କୌଣସି ବି ବ୍ୟକ୍ତି ସେଇ ସମ୍ପଦକୁ ଯଦି ବ୍ୟବହାର କରୁଛନ୍ତି, ତାକୁ ଆମେ କହୁଛେ ଜାତୀୟ ସମ୍ପଦ। ବୁଝିହେଲା କି ନା? ଦେଶର କେବଳ ବ୍ୟକ୍ତି, ଅନ୍ୟମାନଙ୍କ କଥା କହୁନି ମୁଁ। ବୁଝୁଛି ନା ନାଇଁ? ତାକୁ ଆମେ କ'ଣ ବୋଲି କହିବା? ଜାତୀୟ ସମ୍ପଦ। ଏବେ ଏଠାରେ ଯେଉଁ ପ୍ରଶ୍ନ ଅଛି, ହୀରାକୁଦର ଡ୍ୟାମ୍ କେଉଁ ସମ୍ପଦ ହେବ? କାରଣ ସମସ୍ତେ ତାକୁ ବ୍ୟବହାର କରୁଛନ୍ତି, ସମସ୍ତେ ଦେଖିବାକୁ ଯାଉଛନ୍ତି। ତ କହିବାର ତାତ୍ପର୍ଯ୍ୟ କ'ଣ? ଦେଶରେ ଯେତିକି ସବୁ ସମ୍ପଦ ଅଛି, ସେଇ ସମ୍ପଦର କେବଳ ଭାରତର ଅଧିକାର ଅଛି। ଭାରତର ଯେକୌଣସି ଲୋକ ଯଦି ତାକୁ ଯଦି ବ୍ୟବହାର କରିପାରୁଛନ୍ତି, ତାକୁ ଆମେ ଜାତୀୟ ସମ୍ପଦ ବୋଲି କହିବା। ବୁଝିହେଲା? ଆନ୍ତର୍ଜାତୀୟ ସମ୍ପଦ କ'ଣ? ଆନ୍ତର୍ଜାତୀୟ ସମ୍ପଦ ହେଉଛି ଯେଉଁ ସମ୍ପଦକୁ ସମସ୍ତ ଦେଶର ଲୋକ ବ୍ୟବହାର କରିପାରିବେ, ତାକୁ ଆମେ କହିବା ଆନ୍ତର୍ଜାତୀୟ ସମ୍ପଦ। ତମେ କହିବ, ସାର୍, ଉଦାହରଣ ଦିଅନ୍ତୁ ଆନ୍ତର୍ଜାତୀୟ ସମ୍ପଦ। IMF। କ'ଣ IMF? ଏଟା ପୁଣି କ'ଣ? International monetary fund. ଆମର ଯେମିତି ଏଠାରେ ବ୍ୟାଙ୍କ ଅଛି କି ନାହିଁ? ଦେଶରେ ବ୍ୟାଙ୍କ ଅଛି। ତ ଆମେ ଆବଶ୍ୟକ ଯେତେବେଳେ ଟଙ୍କା ଆବଶ୍ୟକ କରୁଛୁ, କାହାଠୁ ପଇସା ନେଇଯାଉଛୁ? ବ୍ୟାଙ୍କଠୁ ନେଇଯାଉଛୁ। ସେମିତି କୌଣସି ବି ଦେଶ ଯେତେବେଳେ ଟଙ୍କା ଆବଶ୍ୟକ କରେ, ସେଇ ସମୟରେ ସେ କେଉଁଠୁ ଆଣିଯିବ ଟଙ୍କା? IMF ରୁ ଆଣିଯିବ। ତା ମାନେ ଏଟା ଏଇ ଯେଉଁ IMF ହେଲା, ଏଟା ତାହେଲେ ଆନ୍ତର୍ଜାତୀୟ ସମ୍ପଦ ହେଲା ନା ନାହିଁ? ଓକେ, ସେମିତି ଆଉ କ'ଣ ହେଇପାରେ? ବିଶ୍ୱ ବ୍ୟାଙ୍କ ବୋଲି କୁହାଯାଉଛି। IMF ଅଲଗା, ବିଶ୍ୱ ବ୍ୟାଙ୍କ ଅଲଗା। ବୁଝିଲା କି ନାହିଁ? ଓକେ, ତାପରେ କ'ଣ ହେଉଛି? UNO, United nation organisation ଯାହାକୁ କୁହାଯାଉଛି, ମିଳିତ ଜାତିସଂଘ ଯାହାକୁ କୁହାଯାଉଛି। ମିଳିତ ଜାତିସଂଘ ପୁଣି କ'ଣ? ଆମର ଦେଖ, ଯେମିତି ଭାରତରେ ଶାସନ ନୀତି ପ୍ରଣୟନ କରିବା ପାଇଁ ଯେମିତି ଲୋକସଭା ଥାଉଛି, ରାଜ୍ୟସଭା ଥାଉଛି, ସଂସଦ ଥାଉଛି, ଏତିକି ଧର କ'ଣ ଥାଉଛି? ସଂସଦ ଥାଉଛି। ସେମିତି ଆନ୍ତର୍ଜାତୀୟ ସ୍ତରରେ କିଛି ଯେତେବେଳେ ସରକାର ନିଷ୍ପତ୍ତି ନିଅନ୍ତି ସମସ୍ତ ଦେଶ ପାଇଁ, ତାକୁ କୁହାଯାଉଛି UNO, international organisation, sorry, United nation organisation. ଆକୁ UN ବୋଲି ମଧ୍ୟ କୁହାଯାଉଛି। ବୁଝିଲା କି ନାହିଁ? ଏଇ ସବୁ ଜିନିଷ କ'ଣ ତାହେଲେ ଆନ୍ତର୍ଜାତୀୟ ସମ୍ପଦ କହିପାରିବା। ସେମିତି ମୁନ୍ଟା, ଚନ୍ଦ୍ରଟା କେଉଁ ସମ୍ପଦ ହେବ? ଆନ୍ତର୍ଜାତୀୟ ସମ୍ପଦ ହେବ। କାହିଁକି? ମୁନ୍କୁ ସମସ୍ତେ ଯାଇପାରିବେ, ସବୁ ଦେଶର ଲୋକମାନେ ଯାଇପାରିବେ। ଆମେ ରିସେଣ୍ଟଲି 2 ବର୍ଷ ତଳେ ନା କ'ଣ ଯାଇଥିଲୁ, ଗୋଟେ ବର୍ଷ ନା 2 ବର୍ଷ ତଳେ ଯାଇଥିଲୁ, ଚନ୍ଦ୍ରୟାନ 3, ମନେ ଅଛି କି ନାହିଁ? ଆମେ ଯାଇଥିଲୁ ନା ନାହିଁ? ତ କାହା ମାଧ୍ୟମରେ ଯାଇଥିଲୁ? ଆମେ ରକେଟ ମାଧ୍ୟମରେ ଯାଇଥିଲୁ। ବା ଆମେ ଯେହେତୁ ଆମେ ସେଠିକୁ ଯାଇପାରୁଛୁ, ତେଣୁ ଏଇଟା କ'ଣ ହେବ? ଆନ୍ତର୍ଜାତୀୟ ସମ୍ପଦ ହେବ। ତାପରେ ଦେଖ, ଜଣେ ଭାରତୀୟ ଅଧ୍ୟାପକଙ୍କ ପାଇଁ ମୋଟର କାର କେଉଁ ପ୍ରକାର ସମ୍ପଦ? ଏଇ କନସେପ୍ଟଟାକୁ ଟିକେ ବୁଝିଦିଅ। ଗରମ ହେଉଛି, ମୁଁ ମାନୁଛି। ଜଣେ ଭାରତୀୟ ଅଧ୍ୟାପକ ପାଇଁ ମୋଟର କାର କେଉଁ ପ୍ରକାର ସମ୍ପଦ ହେବ? ଅତ୍ୟାବଶ୍ୟକ ହେବ। ବିଳାସ କ'ଣ ପାଇଁ ହେବ ନାହିଁ? ମୁଁ କହିଲି ବିଳାସ ଦ୍ରବ୍ୟ ଆମେ ତାକୁ ହିଁ କହିବା ଯୋଉଟା ଶୋ ପାଇଁ ଦେଖା, ମାନେ ଶୋ ପାଇଁ ୟୁଜ୍ କରିବା ଆମେ। ବୁଝିଲା କି ନାହିଁ? ତାର ଆବଶ୍ୟକତା ହେଉଛି। ବୁଝିଲା କି ନାହିଁ? ଏବେ ଆମେ ଯଦି କାର୍ ଧରିକି ଯିବା କଲେଜକୁ, ଆମ ପାଇଁ ସେଇଟା ବିଳାସ ହେବ। କାହିଁକି? ଆମ ପାଇଁ ସେଇଟା ଶୋ, ଆମେ ଦେଖେଇ ହେଉଛେ କି ଦେଖ, ମୁଁ କାର୍ ବି ଚଳେଇକି ଆସିପାରେ କଲେଜକୁ। ଯଦି ମୁଁ ସାଇକେଲ ଚଳେଇକି ଯିବି, ତାହେଲେ ସେଇଟା ମୋ ପାଇଁ କ'ଣ ହେବ? ଅତ୍ୟାବଶ୍ୟକ ଦ୍ରବ୍ୟ ହେବ। ଯଦି ମୁଁ ବାଇକ୍ରେ ଯାଉଛି, ତାହେଲେ କ'ଣ ହେବ? ସେଇଟା ଆରାମଦାୟକ ହେବ ମୋ ପାଇଁ। କ'ଣ ପାଇଁ? ମୋ ପାଇଁ କ'ଣ ହେବ? ଆରାମଦାୟକ। ଯଦି କାର୍ ଧରିକି ଯିବି, ତାହେଲେ ସେଇଟା ବିଳାସ ହେଇଯିବ। ବୁଝାଉଛି ନା ନାହିଁ? ଓକେ, ଏଠାରେ ଦେଖ। ତେଣୁ ଜଣେ ଡାକ୍ତରଙ୍କ ପାଇଁ ବା ଜଣେ ଅଧ୍ୟାପକଙ୍କ ପାଇଁ ମୋଟର କାର କ'ଣ ହବରେ? ଅତ୍ୟାବଶ୍ୟକ ଦ୍ରବ୍ୟ। ବୁଝିହେଲା କି ନାହିଁ? ତାପରେ ଦେଖ, ଏଠି ଦେଇଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ସମ୍ପଦ ନୁହେଁ? ସମ୍ପଦ ନୁହେଁ କିଏ? ହାତ ବନ୍ଧା ଘଡ଼ି, ଆମେ ଯେଉଁ ୱାଚ୍ ବୋଲି ଯାହାକୁ କହୁଛୁ, ହ୍ୟାଣ୍ଡ ୱାଚ୍ ଯାହାକୁ କୁହାଯାଉଛି, ହାତ ବନ୍ଧା ଘଡ଼ି ହେଲା। ସେମିତି ମୋଟର କାର, ସହରର ପାଣି ନା ପଦ୍ମଶ୍ରୀ ଉପାଧି? କାହାକୁ ଆମେ କହିବା ପଦ୍ମଶ୍ରୀ ଉପାଧି? ତମେ କହିବ, ସାର୍, ପଦ୍ମଶ୍ରୀ ଉପାଧିକୁ ଆମେ କାହିଁକି ସମ୍ପଦ ବୋଲି କହିବା? ମୁଁ କହିଥିଲି ତମକୁ, ସମ୍ପଦର ଚାରିଟି ବୈଶିଷ୍ଟ୍ୟ ଥାଉଛି। କେତୋଟି ବୈଶିଷ୍ଟ୍ୟ ଥାଉଛି? ଚାରିଟି ବୈଶିଷ୍ଟ୍ୟ ଥାଉଛି। ସେ ଚାରିଟି ବୈଶିଷ୍ଟ୍ୟ ମଧ୍ୟରୁ ଯଦି କୌଣସି ବି ବୈଶିଷ୍ଟ୍ୟ ଯଦି ନାହିଁ ସେ ଭିତରେ, ତାକୁ ଆମେ ସମ୍ପଦ କହିବା ନାହିଁ। ଓକେ, ଚେକ୍ କରିଦେବା। ପଦ୍ମଶ୍ରୀ ଉପାଧି କ'ଣ କିରେ? ସେଟା ଗୋଟେ ଟାଇଟେଲଟା। ଯେମିତି ଆମେ ଡକ୍ଟର ବୋଲି ଜଣେ ଜଣେ ଥାଉଛି, ବା ଆମେ ଯଦି ଅଧିକ PhD କଲେ ଆମ ଆଗରେ DR ଲାଗୁଛି, ଡକ୍ଟର ଲାଗୁଛି ଉପାଧିଟା। ସେମିତି ପଦ୍ମଶ୍ରୀ ଉପାଧି। ଏଇ ପଦ୍ମଶ୍ରୀ ଉପାଧିକୁ ଏହାର ଉପଯୋଗିତା ଅଛି କି ନାଇଁ? ଆର ଉପଯୋଗିତା ନାହିଁ ତାର। ତମେ କହିବ, ପଦ୍ମଶ୍ରୀ ଉପାଧି ତମର କ'ଣ ଆବଶ୍ୟକତା ପୂରଣ କରୁଛି? କିଛି ନାହିଁ। ତା ମାନେ ଫାଷ୍ଟରେ ହିଁ ଆମେ କହିବା ଇଏ ସମ୍ପଦ ନୁହେଁ। ବୁଝିହେଲା କି ନାହିଁ? ଦୁଷ୍ପ୍ରାପ୍ୟତା ଅଛି କି ନାହିଁ? ଦୁଷ୍ପ୍ରାପ୍ୟତା ଅଛି, କାରଣ ସମସ୍ତଙ୍କୁ ପଦ୍ମଶ୍ରୀ ଉପାଧି ମିଳିବ ନାହିଁ। ବୁଝାଉଛି ନା ନାହିଁ? ବିକ୍ରୟ ଯୋଗ୍ୟତା ଅଛି ନାହିଁ। ପଦ୍ମଶ୍ରୀ ଉପାଧି ବିକିଟା ତୁ କ'ଣଟା କରିବୁ? ଉପାଧି ତତେ ଦିଆଯାଇଛି, ସେ ଉପାଧିକୁ ବିକିଦେଲେ ତ କ'ଣଟା କରିବୁ? ତେଣୁ ଏଇଟା ବିକ୍ରୟ ଯୋଗ୍ୟତା ବି ନାହିଁ। ଅର୍ଥାତ୍ ମୋଟାମୋଟି ଭାବରେ ଯଦି କହିବା, ଦୁଇଟା ତିନିଟା ଯେଉଁ ବୈଶିଷ୍ଟ୍ୟ ଏହା ପାଖରେ ନାହିଁ। ତେଣୁ ଆକୁ ଆମେ କହିବା କ'ଣ? ସମ୍ପଦ। ଇଏ ପଦବାଚ୍ୟ ନୁହେଁ। ତାପରେ ଦେଖ, 24 ନମ୍ବର ଦେଇଛି, ନିମ୍ନଲିଖିତ ଦ୍ରବ୍ୟ ଗୁଡ଼ିକ ମଧ୍ୟରୁ ଅର୍ଥନୈତିକ ଦ୍ରବ୍ୟ କାହା କହିବା? ଦେଖ, ଏଠାରେ ଗୋଟେ ଜିନିଷ ଦେଖ, ଅର୍ଥନୈତିକ ଆଉ ମୁକ୍ତ, ଏଟା ସଦାବେଳେ 3 ମାର୍କରେ ପକେଇ ଥାଉଛି। ବିପରୀତ ବା ସରି, ଏଟା 3 ମାର୍କରେ ପାର୍ଥକ୍ୟ ଦର୍ଶାବରେ ପକେଇବ। ଅର୍ଥନୈତିକ ଦ୍ରବ୍ୟ ଆଉ ଗୋଟେ ହେଉଛି ମୁକ୍ତ ଦ୍ରବ୍ୟ। ଅର୍ଥନୈତିକ ଦ୍ରବ୍ୟକୁ ଆମେ ଟଙ୍କା ମାଧ୍ୟମରେ କିଣିବା। ବୁଝିହେଲା କି ନାହିଁ? ଓକେ, ଏ ଭିତରୁ ଦେଖ, କାହାକୁ ଆମେ ଅର୍ଥନୈତିକ ଦ୍ରବ୍ୟ କହିବା ନାହିଁ? ହାତ ବନ୍ଧା ଘଡ଼ିକୁ ଅର୍ଥନୈତିକ ଦ୍ରବ୍ୟ କହିବା ନା ନାହିଁ? ଟଙ୍କା ଦେଇକି ଯଦି କିଣୁଛ, ତାକୁ ଆମେ ଅର୍ଥନୈତିକ ଦ୍ରବ୍ୟ କହିବା। ହାତ ବନ୍ଧା ଘଡ଼ିକୁ ଅର୍ଥନୈତିକ ଦ୍ରବ୍ୟ କହିବା ନା ନାହିଁ? ମାଲିକ ରହୁଥିବା ବାସଗୃହକୁ ଆମେ ଅର୍ଥନୈତିକ ଦ୍ରବ୍ୟ କହିବା ନା ନାହିଁ? କହିବା। ହେଲା, ସହରର ପାଣିକୁ ଆମେ ଅର୍ଥନୈତିକ ଦ୍ରବ୍ୟ କହିବା ନା ନାହିଁ? କହିବା। ତମେ ଭାବୁଛ କି ସହର ଯେଉଁ ପାଣି ସପ୍ଲାଏ ହେଉଛି, ୱାଟର ସପ୍ଲାଏ ହେଉଛି, ସେଟା ଫ୍ରିରେ ସପ୍ଲାଏ ହେଉଛି କି ନାଇଁ? ଟଙ୍କା ଦେବାକୁ ପଡୁଛି, ଗଭର୍ଣ୍ଣମେଣ୍ଟ ଟଙ୍କା ନେବ। ବାୟୁମଣ୍ଡଳର ଅମ୍ଳଜାନ, ଏଟା ମୁକ୍ତ ହବ। ତେଣୁ ଅର୍ଥନୈତିକ ଦ୍ରବ୍ୟ ନୁହେଁ କିଏ? ବାୟୁମଣ୍ଡଳର ଅମ୍ଳଜାନ। ତାପରେ ଦେଖ, ଏଟା ଲାଷ୍ଟ କରିବା, ନେକ୍ସଟ କ୍ଲାସରେ ପୁଣି ଆଲୋଚନା କରିଦେବି। ଦେଖ, ନିମ୍ନଲିଖିତ ମଧ୍ୟରୁ ଉପଭୋଗ ଦ୍ରବ୍ୟ କାହାକୁ କୁହାଯାଉଛି? ଉପଭୋଗ ଦ୍ରବ୍ୟ ଆକୁ ବୁଝ, ଯେହେତୁ ଏଟା ମୁଁ ପଢ଼େଇ ନାହିଁ, ଏଟା ନେକ୍ସଟ ଚାପ୍ଟରରେ ଅଛି। ଉପଭୋଗ ଦ୍ରବ୍ୟ କ'ଣ? ଉପଭୋଗ ଦ୍ରବ୍ୟ ହେଉଛି କୌଣସି ବସ୍ତୁକୁ ତମେ ଯଦି ବ୍ୟବହାର କରୁଛ, ତାକୁ ଆମେ କହୁଛେ ଉପଭୋଗ। ବୁଝିହେଲା? କ'ଣ କହିଲି? ଉପଭୋଗ ଦ୍ରବ୍ୟ ଆମେ କାହା କହିବା? ଯେଉଁ ବସ୍ତୁକୁ ଆମେ ବ୍ୟବହାର କରୁଛେ, ତାକୁ ଆମେ କ'ଣ ବୋଲି କହିବା? ଉପଭୋଗ ଦ୍ରବ୍ୟ। ବର୍ତ୍ତମାନ କୁହ, ଚାଉଳ ଉପଭୋଗ ଦ୍ରବ୍ୟ ନା ନାହିଁ? ଖାଉଛେ ଯଦି, ଆମେ ଖାଉଛେ, ପିଉଛେ, ତାକୁ ବ୍ୟବହାର କରୁଛେ, ତ ତାକୁ ଉପଭୋଗ ଦ୍ରବ୍ୟ କହିବା। କୀଟନାଶକ ଔଷଧ ଉପଭୋଗ ନାହିଁ, ଇଏ ହେବ ଉତ୍ପାଦକ ଦ୍ରବ୍ୟ। ଉତ୍ପାଦକ, ଇଏ ଉତ୍ପାଦନରେ ଆମେ ବ୍ୟବହାର କରିବାକୁ, ସେଥିପାଇଁ ଆକୁ କ'ଣ କୁହାଯିବ? ଉତ୍ପାଦକ ଦ୍ରବ୍ୟ। ଟ୍ରାକ୍ଟର କେଉଁ ଦ୍ରବ୍ୟ? ଉତ୍ପାଦକ ଦ୍ରବ୍ୟ। ଆକୁ ଅନ୍ତିମ ଦ୍ରବ୍ୟ ବୋଲି ମଧ୍ୟ କୁହାଯାଏ। ମୁଁ କହିଦେବି କ'ଣ ଅନ୍ତିମ ଦ୍ରବ୍ୟ। ଅନ୍ତିମ ଦ୍ରବ୍ୟ, ଟ୍ରାକ୍ଟରକୁ ଉତ୍ପାଦକ ଦ୍ରବ୍ୟ ବି କହିପାରିବ ଆଉ ଅନ୍ତିମ ଦ୍ରବ୍ୟ ବି କହିପାରିବ, କିନ୍ତୁ କୋଶ୍ଚିନ୍କୁ ଆଧାର କରିକିନା। ବୁଝୁଛି ନା ନାହିଁ? ତମେ କହିପାରିବ ନାହିଁ, ଏଠାରେ ତମେ ଟ୍ରାକ୍ଟରକୁ କହିପାରିବ ନାହିଁ କି ଅନ୍ତିମ ଦ୍ରବ୍ୟ ବୋଲିକିନା। କୋଶ୍ଚିନ୍କୁ ଆଧାର କରିକିନା କହିବ କି ଏଇଟା ଅନ୍ତିମ ଦ୍ରବ୍ୟ ହେବ ନା ଉତ୍ପାଦକ ଦ୍ରବ୍ୟ। ମୁଁ କହିଦେବି, ଦେଖ, ଏବେ ନାହିଁ, ଏବେ ଟିକେ ସାରିଦେବା। ଓକେ, ରାସାୟନିକ ସାର, ଏଇଟା କୋଉ ପ୍ରକାର ଦ୍ରବ୍ୟ ହେବ? ଉତ୍ପାଦକ ଦ୍ରବ୍ୟ, କାରଣ ଆମେ ଦ୍ରବ୍ୟ ଉତ୍ପାଦନ କରିବାରେ ଆମେ କ'ଣ କରୁଛୁ? ଆକୁ ବ୍ୟବହାର କରୁଛେ। ବୁଝିଲା କି ନାହିଁ? ଏତିକି ହେଇଥାଉ। ନେକ୍ସଟ କ୍ଲାସରେ ଦେଖିବା ଆଉ ଯେତିକି କୋଶ୍ଚିନ୍ ଅଛି। ଅନଲାଇନ୍ କୋର୍ସ ଷ୍ଟାର୍ଟ ହେଇଯାଇଛି। ଯେଉଁମାନେ +2 second year arts and vocational କରୁଛନ୍ତି, ଯଦି ସେମାନେ ସେକେଣ୍ଡ ଇୟର ଟୋଟାଲି କୋର୍ସ, ଯେଉଁ ଛଅଟି କୋର୍ସ କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଡ଼ି ହୋଇପାରିବେ। ଏହାର ନାଁ ରହିଛି ମିଶନ ପ୍ରୟାସ 2025। ଷ୍ଟାର୍ଟ ହେଇଥିଲା 2ରୁ, କି ଟେକ୍ନିକାଲ ଇସ୍ୟୁ ଯୋଗୁଁ ଏଇଟା ହେଇପାରିନଥିଲା। ଆଜିଠୁ ଷ୍ଟାର୍ଟ ହେଉଛି ଏଇଟା। ଏଥିରେ ଆମେ ଆପଣମାନଙ୍କୁ ଭିଡ଼ିଓ ଲେସନ୍ ସହିତ ନୋଟ୍ସ ପ୍ରୋଭାଇଡ଼ କରିବୁ, ଯାହାକି ଆପଣମାନଙ୍କୁ ପଢ଼ିବାରେ ହେଲ୍ପ ହେବ। ଏହା ପାଇଁ ପ୍ରାଇସ୍ ରହିଛି ପର୍ ମନ୍ଥ ₹350। ସବଜେକ୍ଟ କ'ଣ କ'ଣ ରହିଛି ଦେଖିନିଅ। କମ୍ପଲସରି ଯେଉଁଟା English and MIL, Odia optional, history, political science, economy, education, geography, anthropology, home science, logic, sociology, IT, information technology and tourism and hospitality। ତ ଅଧିକ ଏଇଟା କେଉଁ ପ୍ରକାର ତୁମକୁ ସୁବିଧା ପାଇବ? ତୁମେ ରେକର୍ଡେଡ଼ ଭିଡ଼ିଓ ମିଳିବ। ସବୁଦିନ ଯେତିକି ସବୁ କ୍ଲାସ୍ ହେବ, ତୁମକୁ ରେକର୍ଡେଡ଼ ଭିଡ଼ିଓ ଦିଆଯିବ। ଡେଲି ଲାଇଭ୍ କ୍ଲାସ୍ ହେବ ସବୁଦିନେ। ପାଖାପାଖି ଯେଉଁମାନେ ସବସ୍କ୍ରିପସନ୍ ନେଉଛନ୍ତି, ଦିନକୁ ଦୁଇଟା ବା ତିନିଟି କ୍ଲାସ୍ ହେବ ତୁମର, ତାର ଭିଡ଼ିଓ ପାଇଯିବ। ପ୍ରାକ୍ଟିସ୍ ନୋଟ୍ସ ଗୁଡ଼ାକ ମିଳିବ, PDF notes, doubt session ରହିବ ତୁମର। ଆଉ ୱିକଲି ଟେଷ୍ଟ, ଏଭ୍ରି ସଣ୍ଡେ ମୁଁ ଗୋଟେ ଟେଷ୍ଟ ନେବି ଆଉ ସେ ଟେଷ୍ଟକୁ ଆଧାର କରିକିନା ତୁମକୁ ମାର୍କ ଦେବି। ତ ଏଗୁଡ଼ାକ ଥିଲା ତୁମର ସୁବିଧା। ତ ଅଧିକ ଜାଣିବା ପାଇଁ ବା କ୍ଲାସ୍କୁ ଏନରୋଲ୍ କରିବା ପାଇଁ କ'ଣ କରିବେ? 7657066679 ବା 7656935748 ନମ୍ବରରେ ଯୋଗାଯୋଗ କରନ୍ତୁ। ଅନଲାଇନ୍ କ୍ଲାସ୍ ସହିତ ଅଫଲାଇନ୍ର ସୁବିଧା ରହିଛି। ଯେଉଁମାନେ ଫୁଲବାଣୀରେ ରହୁଛନ୍ତି, ସେମାନେ ଅଫଲାଇନ୍ କ୍ଲାସ୍ ପାଇଁ ଯୋଗାଯୋଗ କରିପାରିବେ। ଅନ୍ୟ କୋଚିଂ ସେଣ୍ଟର ଅପେକ୍ଷା ଅଫଲାଇନ୍ କୋର୍ସର ଫିଟା କମ୍ ରହିଛି।